ବର୍ଷା ହେଇ ବେଙ୍ଗଲୋରରେ ଅଦିନିଆ ବର୍ଷା ଲାଗି ରହିଛି। ଆମେ ମାର୍କେଟ ଯାଇଥିଲୁ, ମାର୍କେଟରୁ ଆସିଲା ପରେ ଏତେ ଜୋର ବର୍ଷା ଆମେ 9ଟା ବେଳେ ଆସିଛୁ। ପଳେଇବି ହାଙ୍କି ହେଇକି ଯାଇପାରିଲିନି ଯେହେତୁକି ବର୍ଷାଟା ବହୁତ ଜୋର ହଉଛି ମୁଣ୍ଡ ବିନ୍ଧିବ ନା। କାଲି କମ୍ପାନୀ ଯିବି, ମୁଁ ପ୍ରତିଜ୍ଞା କରିଛି କମ୍ପାନୀ ଛୁଟି କରିବିନି। ନହେଲେ ତ ତମେ ଜାଣିଥିବ ଆଉ କମ୍ପାନୀ ମୋର ରେକର୍ଡ ଅଛି ଆଉ ମାସରେ 15ଟା ଛୁଟି। 15ଟା ଅତି କମ୍ ହେଇଗଲା। ହଁ ସେ ତ ସତ କଥା। ଖାଲି ମୋ ମୁହଁ କଣ ଦେଖାଉଛି? ଦେଖା ତ ମୁହଁ ପଦ୍ମାବତୀ ରାଣୀ ଲୋ ପଦ୍ମାବତୀ ରାଣୀ ଲୋ। ପାଲ ଘୋରା ହେଇଯିବ ଧରିକି କରିବା। ମାର୍କେଟରେ ଥରେ ଦିଥର ଅଙ୍ଗୁର କୋଳି ଆଙ୍କୁ ଆଣିକିନା ଖୁସିରେ ମୁଁ ଦେଇଦେଲି ଖାଇବା ପାଇଁ। ଆଙ୍କ ପାଟିରେ ଲାଗିଯାଇଛି। ଏମାନେ ଖାଲି କହୁଛନ୍ତି ଅଙ୍ଗୁର କୋଳି ଚୋରଣୀ। ଆଉ ଚୋରି କେମିତି କରିବି? ତମେ ଦେଖୁନ ପାଲ ବା ଘୋରା ହେଇଛି। ଆଉ କେମିତି ଚୋରି କରିବି? ଏତିକି ଜାଣିପାରୁନାହାନ୍ତି। ଭଗବାନ ଡିସ୍କଷ୍ଟିଂ। ମୁଁ ଘରେ ରହିବା ପାଇଁ ଇଚ୍ଛା ନାହିଁ, ସେଇଥିପାଇଁ ଖାଲି ବାହାରେ ବୁଲୁଛି ଆଉ ଛତାକୁ ଗୁଟର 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 କରି ବୁଲଉଛି, ଷ୍ଟାଇଲ ଦେଖଉଛି। ବର୍ତ୍ତମାନ ଆମର ଜୋରେ ବର୍ଷା ହଉଛି। ଇଏ ଗୋଟେ ଆଦିବାସୀ ଭଳିଆ କଣ ସେ ଷ୍ଟଲ୍ ଟାକୁ ଲଗେଇ ଦେଇଛି। ଆଉ ମୁଁ ତ ମୁଁ ଆଉ ସେ ଛତାରେ ପଶିବନି ମନା କରୁଛି, ସେଥିପାଇଁ ଆମେ ଛତାରେ ପଶିଯାଇଛୁ। ଦେ ମୁଁ ଗୋଟେ ଭଲ ଜିନିଷ ଆଣିବି ହାତକୁ। ଇଏ କିଏ କଣ କହିପାରିବ? ଚପଲ। ଇଏ ହଉଛି ଚପଲ 500 ଟଙ୍କାରେ।